ଜଣେ ପଚାରିଲା, ଧୀରେ ଧୀରେ ସମ୍ପର୍କରେ ଦୂରତ୍ୱ ବଢିଯାଏ କାହିଁକି? ଆଉ ସମ୍ପର୍କ ଭାଙ୍ଗିଗଲେ ସବୁ ଜିନିଷ ସରିଯାଏ କି? ମୁଁ କହିଲି, ସରେ କୋଉଠି? ବହୁତ କିଛି ରହିଯାଏ, ଯେମିତି ଅନେକ ସ୍ମୃତି, ଅନୁଭୂତି। ବାସ୍ ଅଧିକାର ଖତମ ହେଇଯାଏ କହିବାର। ସେ ଅଧିକାର କାହିଁକି ସରିଯାଏ ବୋଲି ସେ ପଚାରିଲା। ମୁଁ କହିଲି, କେଉଁ ଅଧିକାର? ସେ କହିଲା, ସେଇ ନିଜର ବୋଲି କହିବାର ଅଧିକାର। ମୁଁ କହିଲି, କିଏ ନିଜର? ନିଜ କାମ ଥିଲା ଯାଏ ସମସ୍ତେ ନିଜର ଥାନ୍ତି, କାମ ସରିଲେ ସବୁ ପର।